ମଶାଣି ଭୂଇରେ ମରିଛି ଯଦି ମଶାଣି ଭୂଇରେ ଯଦି ମୋ ପାଉଁଶ ହୋଇଥାଏ ତଥାପି ପବନେ ବୁଲି କହୁଥିବି ମୁଁ ତୁମକୁ ହିଁ ଭଲ ପାଇଁ କହୁଛି ଚାଲିଗଲେ ଚାଲିଯାଅ ତୁମେ ଯେତେ ଦୂରକୁ ଭୁଲିଗଲେ ଭୁଲିଯାଅ ତୁମେ ମୋ ପ୍ରେମକୁ ହେଲେ ବର୍ଷ ମ୍ୟାଡମ୍ ମୁଁ କିନ୍ତୁ ଭୁଲିବିନି ମ ତମର ସେଇ ମିଠା ହସକୁ ମୁଁ ଚାହିଁ ବସିଛି ତମରି ଫେରିବା ବାଟକୁ ଭଲ ପାଇବାର ଚଳନ୍ତା ଚଳି ନାହିଁ ଯିଏ ସେ କାଉ ବୁଝିବ ପ୍ରତାଉ କାହିଁକି ଅବିହାରୀ ଯିଏ ଅଲେଖା କାଗଜ କଲମ ତାଙ୍କୁ ଛୁଇଁ ନଥିବ କିନ୍ତୁ ଆଜ୍ଞା ଏ ବିବାହିତ ରାଣୀ ବିପିଏଲ ଚାଉଳ ବିପିଏଲ ଚାଉଳ ଆଜ୍ଞା କଚେ କାଠ ପଛେ ଚଳିଯିବ କିନ୍ତୁ ଭାତ ନ ହବ ଥରେ ଖାଲି କହିଦିଅ ନା ମତେ ବା ଆଇ ଲଭ୍ ୟୁ ଜମାନି ମିଠେଇ ଖାଇବ ଗୋଲ ଗୋଲ ମାଛ ଖାଇବ ପିସ ପିସ ମିଠେଇ ଖାଇବ ଗୋଲ ଗୋଲ ମାଛ ଖାଇବ ପିସ ପିସ ଆଚ୍ଛା ଯିଏ ଯାହାକୁ ଲଭ୍ କରିବ କଣ କରିବ ଯିଏ ଯାହାକୁ ଲଭ୍ କରିବ ଗାଲରେ ନୁହେଁ କୋଠରେ ନୁହେଁ କିସ ଛୋଟ କଳା ଯାଇ ଗରାଗରା କାଲି ତୋର ଛୋଟ କଳା ଯାଇ ଆଜ୍ଞା ଇଏ ତ ଝିଅ ନୁହନ୍ତି ସିନ୍ଧି ଗାଈ ଚାନ୍ଦିନୀ ରାତି ଓ ମେରି ସାଥୀ ଚାନ୍ଦିନୀ ରାତି ଓ ମେରି ସାଥୀ ଦୋସ୍ତ ମାସ୍କ ଉପଠା ଓ ମେରି ନିଚେ ଥି ଲେକିନ ମତ କହିନା ଦୋସ୍ତ ଓ ମେରି ବାଇକ ଥି ଆମେ ସଟ ଟିକିଲୁ ଗୋଦାମ ଲେଖ ଟେଙ୍କା ଟଙ୍କା ହେଲେ ପିଓର ବୋତଲ ଟେଙ୍କା ଟଙ୍କା ହେଲେ ପିଓର ବୋତଲ ଦି ତିନିଟା ବୋତଲ ପିଇ ଦେଇ ହବ ହ୍ୟାଲୋ ମ୍ୟାଡମ ଏ ତ କେଡ଼ା ଲେଖିନାହାନ୍ତି କି ତମ ଭଳିଆ ଏ ତ କେଡ଼ା ଲେଖିନାହାନ୍ତି କି ଏ